ଆମକୁ ଖାଇବା ପାଇଁ ଦେଇନାହାନ୍ତି। ଆମେ ଆଜି ଭୋକରେ ଅଛୁ, ସେଥିପାଇଁ ଆମକୁ ଏଠି ବହୁତ ଭୟ ଲାଗୁଛି। ଆମର ଅନୁରୋଧ ଆପଣଙ୍କୁ ଯେ ଆମକୁ ଆମ ରାଜ୍ୟ ଓଡ଼ିଶାକୁ ଫେରାଇ ନିଅନ୍ତୁ। ଦୁବାଇର ଦାଦନଙ୍କ ଦୁଃଖ, ତେଲେଙ୍ଗାନାରେ ତାଲିବାନୀ ଶାସନ, ଏ କେମିତିକା ଆତିଥ୍ୟ! ପର୍ଯ୍ୟଟନ ବିଭାଗ ପରେ ହୋଟେଲ ସିଲିକନ ଭ୍ୟାଲିର ମନମାନି, ଟଙ୍କା ଦିଅ ନହେଲେ ଜେଲ ଯାଅ। 3 ଦିନ ହେଲା ହୋଟେଲରେ ଖାଇବା ବନ୍ଦ, 8,000 ଦିଅ ନହେଲେ ଜଣଙ୍କ ପିଛା 6,000 ଟଙ୍କା ମାଗୁଛି ହୋଟେଲ। 16 ଜଣଙ୍କ ପାଇଁ ବିଲ୍ 1,28,000 ଟଙ୍କା। ଏଠିକା ଗଭର୍ଣ୍ଣମେଣ୍ଟ ଅଫିସର ଆମକୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କହିଲେ ଏବଂ ଆମକୁ କହିଲେ ଜଣଙ୍କ ପିଛା 8,000 ଦେବାକୁ ପଡ଼ିବ। ଯେତେବେଳେ ଆମେ କହିଲୁ ଆମର ଏମିତି ଅସୁବିଧା ଥିଲା, ସେଥିଲାଗି ଆମେ ପଇସା ଦେଇପାରିବୁ ନାହିଁ, ବାରବାର ମନା କରିବା ସତ୍ତ୍ୱେ ସେ କହିଲେ ଜଣେ ଜଣେ 6,000 ଦେବ। ଆମେ ଯେତେବେଳେ ମନା କରିଥିଲୁ ପଇସା ଦେବାକୁ ଏବଂ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଏଠି ହାଇଦ୍ରାବାଦରେ, ସେ ଆମକୁ ଡରେଇକି କହିଥିଲେ ଯଦି ଆମେ ନ ରହିବୁ ଏବଂ ପଇସା ନଦେବୁ ସେ ଆମ ନାମରେ ପୋଲିସ କେସ୍ କରିବେ ଏବଂ ଆମ ପାସପୋର୍ଟ ଦେବେ ନାହିଁ। ଏ 16 ଜଣ ଓଡ଼ିଆ ଦାଦନ ଦୁବାଇରୁ ଫେରିଛନ୍ତି, ପାଖରେ ଟଙ୍କା ନଥିଲା। ସିଜିଆଇ ଅଭିନେତା ସବ୍ୟସାଚୀଙ୍କ ସହ ଦୁବାଇର କିଛି ବ୍ୟକ୍ତିଙ୍କ ସହାୟତାରେ ଭାରତ ଫେରିଲେ। ଓଡ଼ିଶାକୁ ସିଧାସଳଖ ବିମାନ ନଥିଲା, ସେଥିପାଇଁ 9 ଅକ୍ଟୋବରରେ ହାଇଦ୍ରାବାଦରେ ଓହ୍ଲାଇଲେ। ଭାବିଥିଲେ ସରିଲା ଦୁଃଖ, କିନ୍ତୁ ତେଲେଙ୍ଗାନା ପର୍ଯ୍ୟଟନ ବିଭାଗର ବିଚିତ୍ର କ୍ୱାରେଣ୍ଟାଇନ୍ ନିୟମରେ ଫସିଗଲେ ଦାଦନ। ଆମେ ଏଠି ରହିବାର 3 ଦିନ ହୋଇଗଲା, କିନ୍ତୁ ଆମ ପାଖରେ ପଇସା ନାହିଁ, ସେଥିଲାଗି ଆମେ ପଇସା ଦେଇନାହୁଁ। ସେଥିପାଇଁ ସେମାନେ ଆଜି ଆମକୁ ଖାଇବା ପାଇଁ ଦେଇନାହାନ୍ତି। ଆମେ ଆଜି ଭୋକରେ ଅଛୁ, ଆମେ କ୍ୱାରେଣ୍ଟାଇନ୍ରେ ଅଛୁ, ସେଥିଲାଗି ଆମେ ବାହାରକୁ ଯାଇ ବି ପାରୁନାହୁଁ। ସେଥିପାଇଁ ଆମକୁ ଏଠି ବହୁତ ଭୟ ଲାଗୁଛି। ଆମର ଅନୁରୋଧ ଆପଣଙ୍କୁ ଯେ ଆମକୁ ଆମ ରାଜ୍ୟ ଓଡ଼ିଶାକୁ ଫେରାଇ ନିଅନ୍ତୁ। ଏ ଦସ୍ତାବିଜକୁ ଦେଖନ୍ତୁ, ଯେଉଁଥିରେ କ୍ୱାରେଣ୍ଟାଇନ୍ ପାଇଁ 2, 3 କିମ୍ବା 4 ଷ୍ଟାର ହୋଟେଲରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଦାମ 8,000-16,000, କିନ୍ତୁ ଗରିବଙ୍କ ପାଇଁ ନାହିଁ ତୃତୀୟ ଅପସନ୍। ସେପଟେ ନ ମାନିଲେ ଜେଲର ଭୟ ଦେଖାଇ ଦାଦନଙ୍କ ଉପରେ ଦାଦାଗିରି। ଏଠି ପ୍ରଶ୍ନ ଉଠୁଛି, ତେଲେଙ୍ଗାନା ସରକାର ଏ ସମ୍ପର୍କରେ ଜାଣିଛନ୍ତି ତ ନା? ଏ କାରବାରରେ ନିଜେ ସାମିଲ ଅଛି ପ୍ରଶାସନ? ହୋଟେଲକୁ ଲୁଟିବାକୁ କିଏ ଦେଉଛି ସାହସ? ଟଙ୍କା ନ ମିଳିବାରୁ ଦାଦନଙ୍କୁ ବିଦା କରିବାକୁ ଚାହୁଁଥିଲା ହୋଟେଲ, କିନ୍ତୁ ପର୍ଯ୍ୟଟନ ବିଭାଗର ହସ୍ତକ୍ଷେପ ପରେ ରହିବାକୁ ଦେଇଥିଲା, କିନ୍ତୁ ବିନା ଖାଇବାରେ। ଏବେ ସେମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି 16 ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।